ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ ଆଉ ଆଜି ରିଟର୍ଣ୍ଣ ଯିବାର ଅଛି। ତ ରିଟର୍ଣ୍ଣ କେଉଁଠିକି ମୁଁ ଯାଉଛି, ଆପଣମାନେ ମୋ ଭିଡ଼ିଓଟିକୁ ଯଦି କଣ୍ଟିନ୍ୟୁ କରିବେ ତେବେ ଜାଣିପାରିବେ ମୁଁ କେଉଁଠି ରିଟର୍ଣ୍ଣ କରୁଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ରିଟର୍ଣ୍ଣ ଯିବା। ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ଆମ ବାଇକ୍, ଏଇଠି ରହେ ଏଇଟା। ଆଉ ଏଇଟା ହେଉଛି ଆମ ଢେଙ୍କାନାଳ ନମ୍ବର। କାହିଁକି ନା ଢେଙ୍କାନାଳ ନମ୍ବର, ଆପଣମାନେ ଭାବୁଥିବେ କେମିତି ଆପଣଙ୍କ ପାଖରେ। ତ ଏଇଟା ହେଲା ମୋ ବାପା ଦେଇଥିଲେ ଏଇ ଗାଡ଼ିଟା ଆଉ ଏଇଟା ହେଉଛି ମୋ ବାପାଙ୍କର ସନ୍ତକ ମୋ ପାଖରେ। କାରଣ ଯେତେବେଳେ ତାଙ୍କର ଅଣ୍ଟା ପ୍ରୋବ୍ଲେମ୍ ବାହାରିଲା, ସେ ଚଲେଇ ପାରିଲେନି, ସ୍କୁଟି କିଣିଲେ, ତ ତାପରେ ମୋତେ ଏଇଟା ଦେଇ ଦେଇଥିଲେ। ତ ଏଇଟାକୁ ମୁଁ ଏଇଠି ପୁରୀରେ ରଖିଦେଇଛି, କାହିଁକିନା ଆମର ଏଠି ବାଇକ୍ ବି ଦରକାର ହୁଏ ଆଉ ସେଥିପାଇଁ ୟାକୁ ରଖିକି ଏଇଠି ଯାଉ। ଯେତେବେଳେ ଆସିଲେ ୟାକୁ ପୁଣି ସାର୍ କ'ଣ କରନ୍ତି, ପୋଛାପୋଛି କରି ଷ୍ଟାର୍ଟ କରନ୍ତି। ଆଉ ବହୁତ ଲକ୍ଷ୍ମୀମନ୍ତ ଗାଡ଼ି ମୋର ଏଇଟା, କାହିଁକିନା ମୋ ବାପା ଦେଇଛନ୍ତି ଏଇଟା ସେଥିପାଇଁ, କାହିଁକିନା ମୋ ବାପା ଗୋଟେ ଲକ୍ଷ୍ମୀମନ୍ତ ଲୋକ ଥିଲେ। ଆଉ ଆଜି ତାଙ୍କୁ ମୁଁ ବହୁତ ମିସ୍ କରୁଛି, ନାହାନ୍ତି ସେ। ତ ତାଙ୍କ ଜିନିଷ ମୋ ପାଖରେ ବର୍ତ୍ତମାନ ଅଛି। ଷ୍ଟାର୍ଟ କରିବା। କିନ୍ତୁ ବହୁତ କଷ୍ଟ ବି ଲାଗୁଛି। ଗାଡ଼ି ଦେଖିଲା ମାନେ ବାପା ମନେ ପଡ଼ିଯାଉଛନ୍ତି, କିନ୍ତୁ ବହୁତ ଦୁଃଖ ବି ଲାଗୁଛି। ତ ସାର୍ ଏବେ ଷ୍ଟାର୍ଟ କରିବେ ଆଉ ମୁଁ ବହୁତ ଲକି କି ମୋ ବାପାଙ୍କର ଗୋଟେ ଜିନିଷ ମୋ ପାଖରେ ଅଛି। ଏମିତି ତ ବହୁତ ସାରା ଜିନିଷ ଅଛି, କିନ୍ତୁ ଷ୍ଟାର୍ଟ ହେଇଗଲା ଆଉ ଟିକେ ଚଲେଇକି ନେଇ ଆସିବେ। ଆଉ ଏ ଗାଡ଼ି ଏତେ ବଢ଼ିଆ ନା, ୟାକୁ ମାନେ ଷ୍ଟାର୍ଟ କରୁ କରୁ ହେଇଯାଏ। ବହୁତ ଦିନ ହେଲା ବନ୍ଦ ଥିଲା, 5-6 ମାସ ହେଲା, ବଟ୍ ଚାଲେ ବହୁତ ବଢ଼ିଆ। ଦେଖନ୍ତୁ, ଏଠି ଜଗନ୍ନାଥ ମନ୍ଦିରରେ ଆମେ ଆସିଛୁ ଆଜି ଦର୍ଶନ ପାଇଁ। ବହୁତ ଭିଡ଼ ହେଇଛି, କିନ୍ତୁ ଭିତରକୁ ମୋବାଇଲ ଆଲାଉ ନାହିଁ। ଏଠି ଗଛପତ୍ର ଲଗେଇଛନ୍ତି, ବହୁତ କିଛି କଥା କରିଛନ୍ତି ଆଉ କୋଭିଡ଼ ପ୍ରୋଟୋକଲ୍ ଲାଗିଛି ଆଜିଠାରୁ। ଦେଖାଯାଉ, ଆମେ ତ ମାସ୍କ ଆଣିନୁ, କେମିତି ଛାଡ଼ୁଛନ୍ତି କ'ଣ। ଆମେ ଏଠି ସିନ୍ଦୁର କିଣୁଛନ୍ତି ପୁରୀରେ ମନ୍ଦିରରୁ ଆସିଲା ପରେ। କୋଉଟା ଏଇଟା? ମାଉସୀର ଦେଖ କେତେ ବଢ଼ିଆ ଏଇଟା ଦେଖ। ହଁ, ଏ ଦେଖ, ପୁରା ରେଡ୍ ଏଇଟା। ମେରୁନ୍ଟା ନା? ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମନ୍ଦିରରୁ ଆମେ ବାହାରି ଆସିଲୁ ଆଉ ସାର୍ ଏଠି ଡ୍ରମ୍ କିଣିବେ ବୋଲି, ଦେଖ, ଏଠି ଡ୍ରମ୍ ବଜେଇବା ଆରମ୍ଭ କଲେଣି। ହଉ, ବଜାଅ ବଜାଅ। କେତେ ଭିଡ଼ ଦେଖୁଛନ୍ତି ନା? ବହୁତ ଭିଡ଼ ଆଜି। ଆଉ ମନ୍ଦିରରେ ଆମେ ଅବଢ଼ା ବି ଖାଇନେଲୁ। ଏତେ ବଢ଼ିଆ ଲାଗିଲା ଆଜି ଅବଢ଼ା ଖାଇକି। ଆଉ ବହୁତ ଆଜି ଭଲ ଦିନ ଗୁରୁବାରରେ ଆଉ ମନ୍ଦିର ଆସିକି ବହୁତ ବଢ଼ିଆ ଲାଗୁଛି। ଆଉ ଏଟା ହେଲା ମାନେ ବର୍ଷର ଏଣ୍ଡିଂ ହେଲା ବେଳକୁ ଟିକେ ଠାକୁରଙ୍କ ଦର୍ଶନ ବି ଆଜି ବହୁତ ଭଲ ଭାବରେ ହେଇଗଲା, ବଢ଼ିଆ ଲାଗିଲା। ସାଙ୍ଗମାନେ, ଦେଖନ୍ତୁ, ମୋ ବଡ଼ ପୁଅ ମୋ ଗୋଡ଼ର ମାଲିସ କରୁଛି। ଆଉ ମୋ ଗୋଡ଼ରେ ଟିକେ ଏବେ ପ୍ରୋବ୍ଲେମ୍ ଅଛି, ଦରଜ ହେଉଛି ବୋଲି ଡକ୍ଟର ମୋତେ ସକାଳ ସନ୍ଧ୍ୟା ମାଲିସ କରିବା ପାଇଁ କହିଛନ୍ତି। ତ ସାନ ପୁଅ କରୁଥିଲା। ଏବେ ଇଏ ହଷ୍ଟେଲରୁ ଆସିଲା ପରେ ଯେତେବେଳେ ଜାଣିଲା, ଏବେ ମଧ୍ୟ କହିଲା, "ମମି, ମୁଁ ବି କରିବି।" ତ ସେ ମାଲିସ ବହୁତ ବଢ଼ିଆ କରେ ଆଉ ତା ହାତର ମାଲିସ ବହୁତ ଆରାମ ଦିଏ। ତ ଆପଣମାନେ ଦେଖନ୍ତୁ, ମୋ ପୁଅ ତୁମର ଏଇଭଳିଆ ସେବା କରୁଛି ଆଉ ତାକୁ ଖୁବ୍ ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ଏବେ ବର୍ତ୍ତମାନ ସାର୍ ବି ରେଡ଼ି ହେଇଗଲେଣି ଆଉ Hi, good ବାବୁ ବି morning. Ready ହେଇଗଲେଣି। ତ ଚାଲନ୍ତୁ ଯିବା, ସମସ୍ତେ ରେଡ଼ି। ଏଠି ଚିକୁ ବି ରେଡ଼ି ହେଇଯାଇଛି। ଚିକୁ ଝାଡ଼ୁ କରୁଛନ୍ତି ପିଙ୍କି। ହଉ, ଏଠି ତାଙ୍କର ଗଛ ସବୁ ଲଗେଇଛନ୍ତି, ଦେଖନ୍ତୁ। କାମ ସରିନି? ଆଚ୍ଛା, ଗୁଡ଼୍ ମର୍ଣ୍ଣିଂ ଟିକେ କହିଦିଅ। କହୁନ। Good morning. ହେଇଗଲା। ଏଇଠି ବି ଦେଖନ୍ତୁ ଗଛ, ସକାଳୁ ସକାଳୁ ଦେଖିବେ ପୁରା ଫ୍ରେଶ୍ ଲାଗିବ। ଏଇଠି ଆମର ମାଉସୀ ମାନେ ଅଛନ୍ତି, ମାଉସୀ, ଏଇ ମାଉସୀ ମଉସା ବସିଛନ୍ତି। ଇଏ ହେଉଛନ୍ତି ଆମ ମଉସା, ଯିଏକି ମୋ ଘର ସାମ୍ନାରେ ରହୁଛନ୍ତି ଆଉ ମୋତେ ଝିଅ ପରିକା ବହୁତ ଭଲ ପାଆନ୍ତି। ଆଉ ଇଏ ହେଉଛନ୍ତି ଆମର ସୁନ୍ଦରୀ ମାଉସୀ ଆଉ ବହୁତ ଆକ୍ଟିଭ୍ ମାଉସୀ। ଇଏ ସବୁ କାମ ନିଜେ କରନ୍ତି, କାହିଁକିନା ତାଙ୍କ ପାଖରେ କେହି ଆଉ ନାହାନ୍ତି ପୁଅ ବୋହୂ। ଆଉ ଏଇଟା ହେଉଛି ତାଙ୍କ ଘର। ଆଉ ଏତେ ବଡ଼ ଘରେ ସିଏ 2 ଜଣ ହିଁ ବୁଢ଼ା ବୁଢ଼ୀ ରହୁଛନ୍ତି, ଆଉ କେହି ନାହାନ୍ତି। କିନ୍ତୁ ନିଜ କାମ ସେ ନିଜେ କରୁଛନ୍ତି, ବହୁତ ଆକ୍ଟିଭ୍ 2 ଜଣ ଯାକ। ଆମର ସୁନ୍ଦରୀ ଗୀତା ଆଉ ଇଏ ହେଉଛନ୍ତି ସୁନ୍ଦରୀ ଜ୍ୟୋତ୍ସ୍ନା, ଇଏ ମୋର ବହୁତ ଫେଭରାଇଟ୍। ଆଉ ଦେଖନ୍ତୁ ଏମାନେ ମୋ ପାଖରେ ରହୁଛନ୍ତି, ତ ଆପଣମାନେ ଖୁବ୍ ସାରା ଭଲ ପାଇବା ଏମାନଙ୍କୁ ବି ଦେବେ। ହାଇ କର, ହାଇ। ହେଉଛନ୍ତି ଆମର ସାମନ୍ତରାୟ ମଉସା ଆଉ ଇଏ ଆମର ହେଉଛନ୍ତି ସୁନ୍ଦରୀ ମାଉସୀ। ଆଉ ଏ ହେଉଛି ତାଙ୍କ ଘର। ଦେଖନ୍ତୁ ବୁଢ଼ାବୁଢ଼ୀ 2 ଜଣ ଏକା ରହୁଛନ୍ତି, ପୁଅ ବୋହୂ ଅଛନ୍ତି ଭୁବନେଶ୍ୱରରେ ରହୁଛନ୍ତି। ତ ଆପଣମାନେ ଦେଖନ୍ତୁ ଆମର ଏଠି ମଉସା ମାଉସୀ ଏକା ଏକା ରହୁଛନ୍ତି, ଦେହ ପା ବି ଭଲ ରହୁନି, ଆଉ କ'ଣ କରିବେ। ହଉ, ବର୍ତ୍ତମାନ ଆମେ 4 ନଳ ହେଇଗଲୁ। କେତେ ସକାଳୁ ସକାଳୁ ଦେଖନ୍ତୁ ପୁରା ମାନେ ଟ୍ରାଫିକ୍। ଏବେ ବାଟ ମଙ୍ଗଳା ଆସିଗଲା, ତ ଏଠି ମୁଁ ଟିକେ ଦୀପ ଜାଳିବି, ଟିକେ ରହିଯିବ ଏଠି। ବର୍ତ୍ତମାନ ଗାଡ଼ି ପାର୍କିଂ କରିବା ଏଠି। ଏଠି ସବୁବେଳେ ବହୁତ ଭିଡ଼ ଥାଏ, କାହିଁକିନା ସମସ୍ତେ ଏଠି ଗାଡ଼ି ପୂଜା ଆଉ ଏଇ ଯିବା ରାସ୍ତାରେ ସମସ୍ତେ ମାଆଙ୍କୁ ଟିକେ ଦୀପ ଜାଳିକି ଯିବାଟା ପସନ୍ଦ କରନ୍ତି, ସେଥିପାଇଁ ଆମେ ଟିକେ ଜାଳିଦେବା। ଚାଲିଲୁ ମାଆଙ୍କ ପାଖକୁ। ଭାଇ, ଟିକେ ଦୀପ ଦିଅ, ଆଉ ଗୋଟେ ଦିଅ। ପୁରୀ ଯିବା ବାଟରେ ବାଟମଙ୍ଗଳା ପଡ଼ନ୍ତି, ତେଣୁ ଆପଣମାନେ ଗୀତ ଶୁଣିବେ, ବାଟରେ ବାଟମଙ୍ଗଳା ପଡ଼ିବ 18 ନଳା। ତେଣୁ ଏ ବାଟମଙ୍ଗଳା, ମା ବାଟମଙ୍ଗଳା। ପିଲା ଦୁଇଟା ଆସୁଛନ୍ତି ରୋଡ଼ ଉପରୁ, ପଛରେ ଆସିଲେ। ସେଇଠି ଥୋଇଦେ ରେ। ବେଢ଼ା ଦେବୀ। ଆମେ ଏଠି ଟିକେ ରହିଛୁ ବାଟରେ, କାରଣ ମ୍ୟାଡ଼ାମଙ୍କର ଟିକେ ଗଛ ପ୍ରିୟ, ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ତେଣୁ ବାଟରେ ଟିକେ ଗଛ ଦେଖିଲେ ତାଙ୍କର ଇଚ୍ଛା ହୁଏ, ଲୋଭ ହୁଏ। ତେଣୁ ଟିକେ ଫୁଲ ଗଛ ଦେଖିବା, ନେବା ମଧ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ଗଛ ଆଉ ଗୋଲାପ ଗଛରେ କେତେ ବଢ଼ିଆ ବଢ଼ିଆ ଅଛି ପୁରା। ନାଇଁ, ବେଶୀ ଏଗୁଡ଼ା କ'ଣ ବେଶୀ କିଛି ବି ରଖିନା। ଗଛ କିଣା ହେଇଗଲା, ଗେଣ୍ଡୁ ଆଉ କ'ଣ କ'ଣ ନୂଆ ନୂଆ ଗଛ ଦେଇଛନ୍ତି ସେ ମଉସା, ବଢ଼ିଆ ବଢ଼ିଆ। ତ ମୁଁ ଆପଣମାନଙ୍କୁ ଲଗେଇଲେ ଦେଖେଇବି ଗମଲାରେ। ତ ଚାଲନ୍ତୁ ଆମର ମେଟ୍ରୋ କହିଲେ। ମେଟ୍ରୋ, ଓକେ। ଚନ୍ଦନପୁର ବଜାର ଆରପାରି। ତେଣୁ ପିଲାମାନେ ଏଠି ଖାଉଛନ୍ତି କଦଳୀ ପତ୍ରରେ ବରା ତରକାରୀ। ମ୍ୟାଡ଼ାମ୍ ମଧ୍ୟ ସେଇଆ, ସେମ୍ ଟୁ ସେମ୍। ବାବୁର ବି ସେମ୍ ଟୁ ସେମ୍। ହଉ ଦେଖା। ଜଣେ ମାଉସୀଙ୍କ ଘରକୁ ଆସିଛୁ। ଏଇଟା ମାଉସୀଙ୍କ ଘର। ଏ ମାଉସୀ ମୋର ସବୁଠୁ ଫେଭରାଇଟ୍ ମାଉସୀ ଆଉ ଇଏ ମୋତେ ଝିଅଠୁ ବି ଅଧିକା ଭଲ ପାଆନ୍ତି। ତ ଦେଖନ୍ତୁ, ମାଉସୀଙ୍କ ଘର ବହୁତ ସୁନ୍ଦର ଘର ସଜେଇଛନ୍ତି ମାଉସୀ। ଆଜ୍ଞା ମାଉସା, ହଁ, ହଉ। ଆଜ୍ଞା ମଉସା ପଳେଇଲେ। ସାର୍ ଆସିନାହାନ୍ତି ତ ସେଥିପାଇଁ ମଉସା ଟିକେ ପଳେଇଲେ। ମାଉସୀଙ୍କ ଘର ବହୁତ ସୁନ୍ଦର, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଫ୍ରେଣ୍ଡ, ସେଇଟା ହେଉଛି ବାବାଜୀ ଢାବା ଆଉ ଏଠି ଖାନା ବିଲକୁଲ ବହୁତ ଟେଷ୍ଟି ମିଳେ। ବହୁତ ବଢ଼ିଆ ଲାଗେ ଖାନା। ତ ଚାଲନ୍ତୁ ଯିବା। ଇଆଡ଼େ ଯିବୁ, ଇଆଡ଼େ କି? କେହି ନାହାନ୍ତି। ଆମେ ଚାରିଜଣ। ଏ ଦେଖନ୍ତୁ, ତାଙ୍କର ଏଇଟା ଫ୍ୟାମିଲି ବାଲା ଗୋଟେ ବସିବା ପାଇଁ ସ୍ପେଶାଲ କରିଥାନ୍ତି। ବହୁତ ବଢ଼ିଆ ତାଙ୍କର। ବାବୁ, ବସି ପଡ଼ିଲୁ? ସାଙ୍ଗେ ସାଙ୍ଗେ କେତେ ଭିଡ଼ ହେଇଗଲା ଦେଖନ୍ତୁ। ଏବେ କିଛି ଲୋକ ନଥିଲେ। ବର୍ତ୍ତମାନ ଆମର ଖାନା ଆସିଗଲା। ଏଠି ଦେଖନ୍ତୁ, ମାଛ ଭଜା, ପିଲାଙ୍କ ନାନ୍, ତାଙ୍କର ବଟର ଚିକେନ୍। ଏଇଠି ମାଛ ଦେଖ। ଆମର ଟିକେ ଏବେ ପ୍ଲେନ୍ ଖାଇବା, କାହିଁକିନା ଆମର ମେଡ଼ିସିନ ଚାଲୁଛି ନା। ଆମେ ଟିକେ ସିମ୍ପଲ୍ ଖାନା ସାର୍ରେ ମୋର ନେଇଯାଇଛୁ ଆଉ ପିଲାମାନଙ୍କର ନାନ୍ ଆଉ ବଟର ଚିକେନ୍, କାହିଁକିନା ଆମର ଟିକେ ମେଡ଼ିସିନ ଚାଲିବା ଯୋଗୁଁ ଆମେ ଟିକେ ପ୍ଲେନ୍ ଖାଦ୍ୟ ଖାଉଛୁ। ତ ଚାଲନ୍ତୁ, ଆମେ ଖାଇ ନେଉଛୁ, ଆପଣମାନେ ବି ଖାଇ ନିଅନ୍ତୁ। ବର୍ତ୍ତମାନ ଆମର ଖାଇବା ସରିଗଲା ଆଉ ଖାଇବା ବହୁତ ଟେଷ୍ଟି ଥିଲା। ତ ଚାଲନ୍ତୁ, ଆମେ ଗାଡ଼ି ପାଖକୁ ଯିବା। ବହୁତ ଭିଡ଼ ବି ହେଇଛି ତା ଭିତରେ, ହଲ୍ଲା ବି କରୁଛନ୍ତି ବହୁତ ଲୋକ। ଆମେ ଖାଇବା ଆମେ ପହଞ୍ଚିଗଲୁ ଏଇଟା ସୋନାପୁର ବିଚ୍ରେ। ଆଉ ଦେଖନ୍ତୁ, ଏଠି ଫ୍ଲାଗ୍ ଲଗେଇଛନ୍ତି ଆଉ ପାଖେ ସବୁ ଏମିତି ଆଡ଼ଭର୍ଟାଇଜ୍ ଲାଗିଛି। ବିଚ୍ଟା ତ ବହୁତ ବଢ଼ିଆ ଲାଗୁଛି। ବିଚ୍ ପାଖକୁ ପଳେଇ ଆସିଲୁ। ଦେଖନ୍ତୁ ବିଚ୍ କେତେ ବଢ଼ିଆ ଲହଡ଼ି ମାରୁଛି। ଲୋକମାନେ ସବୁ ଗାଧଉଛନ୍ତି। ଶୀତ ଦିନ ହେଲେ ବି ମଧ୍ୟ ଲୋକ ଗାଧେଇବାର ମଜା ବି ନେଉଛନ୍ତି ଆଉ ବହୁତ ଲୋକ ବି ଅଛନ୍ତି ବର୍ତ୍ତମାନ। ଦେଖ। ବର୍ତ୍ତମାନ ସାର୍ ଆଉ ମୁଁ ଜଣ ବିଚ୍ରେ ଚାଲୁଛୁ। ବଢ଼ିଆ ଲାଗୁଛି ନା? ବାଇକରେ ଆସିଲା। ବାବୁଆ, ବାଇକ୍ରେ ଆସିକିରି ସାଇଡ଼୍ ସାଇଡ଼୍ରେ ଚଲେଇକି ଯିବ, ମସ୍ତ ଲାଗିବ। ଯୁଗରେ ଦେଖନ୍ତୁ ଚାଳ ଘର ତିଆରି ହେଇଛି। ଟୋପି ଭଳିଆ ଘର। ଟୋପି ଭଳିଆ ଘର। ଯେମିତି ବିଲ ବାଡ଼ି ମାନଙ୍କରେ କାମ କଲେ ଲୋକମାନେ ଝାମ୍ପି ଲଗାନ୍ତି ନା ମୁଣ୍ଡରେ, ସେଇ ଟାଇପ୍ର ତିଆରି ହେଇଛି ସବୁ। ବହୁତ ଖୁବସୁରତ। ବେଲୁନଟା କୁଆଡ଼େ ପଳେଇଲା ବେଲୁନଟା? ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ ଆଉ ବହୁତ ଟାୟାର୍ଡ଼ ହେଇଯାଇଛୁ। ତ ଦେଖନ୍ତୁ, ସମସ୍ତେ ଟାୟାର୍ଡ଼ ହେଇକି ଛିଡ଼ା ହେଇଛନ୍ତି। ଆଉ ମୁଁ ଆପଣମାନଙ୍କୁ ଏବେ ଚାଲନ୍ତୁ ଦେଖେଇବି ମୋ ଗଛର ହାଲତ କ'ଣ ଅଛି, କାହିଁକିନା ମୁଁ 3 ଦିନ ହେଲା ନଥିଲି ନା, ସେମାନେ କେମିତି ଅଛନ୍ତି ମୋ ବିନା, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଆଜି ଆସିଲା ବେଳେ ନା ପୁରୀରୁ ରାସ୍ତାରେ ଗୋଟେ ନର୍ସରୀ ଥିଲା ଆଉ ସେଇଠୁ ଆମେ ଗଛ ଆଣିଥିଲୁ। ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ କ'ଣ କ'ଣ ଗଛ ଆଣିଥିଲି। ଏଇଟା ହେଉଛି ସେବତୀ ଗଛ। ଏଇଟା ସେବତୀ କି? ହଁ, ଆଉ ଏଇଟା ହେଉଛି ଆମର ଛୋଟ ଗେଣ୍ଡୁ, ରେଡ଼୍ ରେଡ଼୍ କଲର୍ ଫୁଟେ ଏଇଟା। ଆଉ ଏଇଟା ଗୋଟେ କ'ଣ ଗୋଟେ କହିଲେ, ମେଟ୍ରୋ ପ୍ଲାଣ୍ଟ ବୋଲି କ'ଣ କହିଲେ। ତ ଏଥିରେ ଫୁଲ ଫୁଟିବ। ତ ଫୁଲ ଫୁଟିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଫୁଲଟି କେମିତି ଫୁଟିବ। ତ ଦେଖନ୍ତୁ, ଗଛ ନେଇ ଆସିଛି। ଏବେ ବର୍ତ୍ତମାନ ତାକୁ ଯାଉଛି ଗାର୍ଡ଼େନରେ ଥୋଇଦେବି ଆଉ ପରେ ତାକୁ ଗମଲାରେ ସିଫ୍ଟ କରିବି। ଦେଖନ୍ତୁ ଆପଣମାନେ, ମୋ ଗଛକୁ ସବୁ ବହୁତ ବଢ଼ିଆ ଅଛନ୍ତି, କିନ୍ତୁ ଟିକେ ଦୁଃଖୀ ଲାଗୁଛନ୍ତି, କାହିଁକିନା ମୁଁ ନଥିଲି ନା, ସେଥିପାଇଁ ବୋଧେ ଟିକେ ଦୁଃଖୀ ଅଛନ୍ତି। ତ ମୁଁ ଆସୁ ଆସୁ ମୋତେ ଚାହିଁବା ଆରମ୍ଭ କରିଦେଲେ। ଆଉ ମୋର ଗଛ ଗୁଡ଼ା ସବୁ ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି, ତ ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ମୋର ରଜନୀଗନ୍ଧା ଫୁଟିଛି, କେତେ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଆଉ ବାସ୍ନାଟା ନା ଫ୍ରେଣ୍ଡସ୍, ଓନ୍ଲି ମୁଁ ହିଁ ଅନୁଭବ କରୁଛି, ଆପଣମାନେ ଖାଲି ଦେଖିପାରିବେ। ତ ଯଦି ଆପଣମାନେ ଅନୁଭବ କରିବା ପାଇଁ ଚାହୁଁଛନ୍ତି, ତ ମୋ ଗାର୍ଡ଼େନକୁ ଆସିବାକୁ ପଡ଼ିବ। ତ ଦେଖନ୍ତୁ, ଫୁଲଟି ବହୁତ ବଢ଼ିଆ ଭାବରେ ଫୁଟି ଯାଇଛି ଆଉ ସବୁ ଗଛ ମଧ୍ୟ ବହୁତ ବଢ଼ିଆରେ ଅଛି। ତ ମୁଁ ଏବେ ତାଙ୍କୁ ପାଣି ରାତିରେ ଦେବିନି, କାହିଁକିନା ପାଣି ରାତିରେ ଦେଲେ ବୋଧେ ତାଙ୍କୁ ଥଣ୍ଡା ହେଇଯିବ, ସେଥିପାଇଁ ମୁଁ କାଲି ଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟିଏ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖାହେବି। Bye bye, love you.